ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ଜୟପୁର ସିଧାସଳଖ ବିମାନ ଚଳାଚଳ କରିବ ଏବଂ ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀଙ୍କୁ ତାର ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରର ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ବିମାନ ଚଳାଚଳ କରିବ ଜୟପୁରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଜୟପୁର ଅପଡାଉନ୍ ବିମାନ ଚଳାଚଳ କରିବ, ତା'ର ବ୍ୟବସ୍ଥା କ'ଣ ରହିବ, କେମିତି କ'ଣ ପ୍ରୋସେସ୍ ସବୁ ରହିବ? ଇଏ ବିମାନ ସେବା ଆମର ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା କରାଯାଉଛି ଏବଂ ସପ୍ତାହରେ 3 ଦିନ ଚାଲିବ। ଆଉ ଇଏ ସେବା ଆମର ନଭେମ୍ବର 2 ତାରିଖରୁ ଆରମ୍ଭ ହେବ ଏବଂ ଗୋଆ ସହିତ ମଧ୍ୟ ଭୁବନେଶ୍ୱରର ବିମାନ ସେବା ହେବ ଏବଂ ଇଏ ବିମାନ ସେବା ଡିସେମ୍ବର 1 ତାରିଖରୁ ଚାଲିବ ଏବଂ ଏଇଟା ପ୍ରତିଦିନ ଚାଲିବ। ତେଣୁ ଏ ବିମାନ ସେବା ହେଲେ ଆମର 3ଟି ସହର ଭୁବନେଶ୍ୱର, ଗୋଆ ଆଉ ଜୟପୁର କନେକ୍ଟେଡ଼ ହେବ। ତେଣୁ ଏଥିରେ ଆମର ଓଡ଼ିଶାର ଲୋକ ଯିବେ, ଟୁରିଷ୍ଟ ଆସିବେ, ଗୋଆରୁ ବି ଟୁରିଷ୍ଟ ଆସିବେ। ଏକ ସହର ସହର ମଧ୍ୟରେ ଏକ ଲୋକମାନଙ୍କର ଯିବା ଆସିବା ଗୋଟେ ଭଲ ଆଦାନ ପ୍ରଦାନ ହେବ। ଟୁରିଷ୍ଟମାନଙ୍କ ପାଇଁ ଏଇଟା ସୁବିଧା ହେବ। ସାଧାରଣ ଲୋକ ଡାଇରେକ୍ଟ ଫ୍ଲାଇଟ୍ ପାଇପାରିବେ ଜୟପୁରକୁ। ପ୍ରଥମେ ଦିଲ୍ଲୀ ଦେଇକି ଯାଉଥିଲେ, ସିମିଲାର୍ଲି ଗୋଆ ପାଇଁ ବମ୍ବେ ଦେଇକି ଯିବାକୁ ପଡ଼ୁଥିଲା, ଭୟା ଏଣିକି ଡାଇରେକ୍ଟ କନେକ୍ଟିଭ ଫ୍ଲାଇଟ୍ ବଢ଼ିବ, ଲୋକମାନଙ୍କର ସୁବିଧା ହେବ। ଓଡ଼ିଶାର ପର୍ଯ୍ୟଟନ ବର୍ତ୍ତମାନ ଯାହା ଆମର ପୁରୀ ରହିଛି, କୋଣାର୍କ ରହିଛି, ଭିତରକନିକା ବିଭିନ୍ନ ଅଞ୍ଚଳ ରହିଛି, ସେଗୁଡ଼ିକ ଦ୍ୱାରା ସେ ଅନ୍ୟ ଯେଉଁ ପର୍ଯ୍ୟଟକ ଆସିପାରୁନଥିଲେ ବା ଅସୁବିଧା ହେଉଥିଲା ଆସିବା ପାଇଁ, ତାଙ୍କ ପାଇଁ ସୁବିଧା ହୋଇପାରିବ? ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଡାଇରେକ୍ଟ କନେକ୍ଟିଭିଟି ପାଇବେ, ଯେଉଁ ପର୍ଯ୍ୟଟକମାନେ ଗୋଆ ବୁଲିବାକୁ ଆସିଥିଲେ, ଜୟପୁର ବୁଲିବାକୁ ଆସିଥିଲେ, ସେମାନେ ମଧ୍ୟ ଆମ ଭୁବନେଶ୍ୱର, ଆମ ଓଡ଼ିଶାକୁ ଆସିବେ, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ସେମାନେ ଦେଖିବେ। ତା'ଦ୍ୱାରା ଆମ ଓଡ଼ିଶାର ବି ଲୋକମାନେ ଉପକୃତ ହେବେ, ବିଦେଶୀ ପର୍ଯ୍ୟଟକ ମଧ୍ୟ ବି ଆସିବେ। ଗୋଆ ଆକ୍ଚୁଆଲି ଆମର ବିଦେଶୀ ପର୍ଯ୍ୟଟକଙ୍କର ହବ୍, ତେଣୁ ସେଠୁ ସେମାନେ ଯେତେବେଳେ ଡାଇରେକ୍ଟ ଫ୍ଲାଇଟ୍ ପାଇବେ, ସେହି ଅନୁସାରେ ତାଙ୍କ ଟ୍ରାଭେଲ୍ ପ୍ରୋଗ୍ରାମ୍ ବନେଇକି ସେମାନେ ଭୁବନେଶ୍ୱର ମଧ୍ୟ ଆସିବେ। କେତେ ମାତ୍ରାରେ ଆପଣ ଆଶା ରଖୁଛନ୍ତି, ମାନେ ବ୍ୟବସାୟକୁ ନେଇକି ବିମାନ ବ୍ୟବସାୟ କେତେ ବଢ଼ିପାରିବ ଏହାଦ୍ୱାରା? ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଓ ପ୍ୟାସେଞ୍ଜର ଆଉ ଯାତ୍ରୀଙ୍କ ସଂଖ୍ୟାରେ ନିଶ୍ଚିତ ଭାବେ ବିମାନ ସେବା ଠିକ୍ଠାକ୍ ରହିବ, ପ୍ୟାସେଞ୍ଜର ସଂଖ୍ୟା ବା ଯାତ୍ରୀ ସଂଖ୍ୟା ବଢ଼ିବ ଏବଂ ବିମାନ ଫୁଲ୍ରେ ସମ୍ପୂର୍ଣ୍ଣ ଭାବେ ପୁରା ଭାବେ ବିମାନରେ ଯାତ୍ରୀମାନେ ଯାଇପାରିବେ, ସିଟ୍ ଫୁଲ୍ ହେବ, ସମସ୍ତ ସିଟ୍ ଫୁଲ୍ ହେବ। ଆଉ ଗୋଟେ କଥା ଆଜ୍ଞା, ଜୟପୁରରୁ ଭୁବନେଶ୍ୱର ଯେଉଁ ଚାଲିବ ସେଥିରେ ସପ୍ତାହକୁ 3 ଦିନ ରହିଛି, ପରେ ଯଦି ସପ୍ତାହକୁ 3 ଦିନ ରଖାଯାଇଛି, କିନ୍ତୁ ପ୍ୟାସେଞ୍ଜରଙ୍କୁ ଦେଖିକି ସେ ଅନୁସାରେ ବିମାନ ଯେଉଁ ସଂସ୍ଥା ସେମାନେ ତା'ର ଡିସିସନ୍ ନେବେ। ଆଉ କିଛି ଆଗକୁ ଭବିଷ୍ୟତ ଯୋଜନା ରହିଛି କି ଅନ୍ୟ କୌଣସି ସହରକୁ ସିଧା ବିମାନ ଭୁବନେଶ୍ୱର? ସେଇଟା ଯୋଜନା ତ ରହିଛି, ଭୁବନେଶ୍ୱର ସବୁ ଆମର ପାର୍ଲାମେଣ୍ଟାରୀ କମିଟି ଏବେ ଆସିଥିଲେ, ଆଉ ସେଠାରେ ଆମର MP ମହୋଦୟ, ଅନରେବୁଲ ମାନ୍ୟବର ମେମ୍ବର ଅଫ୍ ପାର୍ଲାମେଣ୍ଟ କହିଲେ କି ଆମର ଗୌହାଟୀ ପାଇଁ ମଧ୍ୟ ଡାଇରେକ୍ଟ କନେକ୍ଟିଭ ହେବା ଦରକାର, ଆଉ ଏ ଜୟପୁର ମଧ୍ୟ ସେମାନେ ଡିମାଣ୍ଡ କରିଥିଲେ। ତା ଛଡ଼ା ଜାମ୍ମୁ ଆମ ବିଭିନ୍ନ ଯେଉଁ ଆମର ଅଛି ସହର, ଯେଉଁଗୁଡ଼ାକ ଆମର ସ୍ପିରିଚୁଆଲ ଟୁରିଜିମ୍, ସେଥି ରିଲିଜିୟସ୍ ଟୁରିଜିମ୍ ପାଇଁ ଆମର ଯେଉଁ ସହର ସବୁ ଅଛି, ସେଠି ମଧ୍ୟ ଭୁବନେଶ୍ୱର ସହିତ କନେକ୍ଟ ହେବାର ହେଲେ ବହୁତ ଭଲ ହେବ, ଆଉ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଜାମ୍ମୁ ଗୌହାଟୀକୁ ଆଗକୁ ବିମାନ ଚଳାଚଳ କରିବ ସେନି ସମ୍ଭାବନା ରହିଛି ଆମେ କହିପାରିବା? ଆମେ ତ ଏୟାରଲାଇନ୍ ସହିତ ମିଟିଂ କରି ତାଙ୍କୁ ଆମେ ଅନୁରୋଧ କରିଛୁ, ଏହାଦ୍ୱାରା ଏବଂ ଔପଚାରିକ ଭାବରେ ଚିଠି ମଧ୍ୟ ଦିଆଯାଇଛି, ତେଣୁ ଆମେ ଅପେକ୍ଷା କରୁଛୁ, ଏ ମଧ୍ୟ ଶୀଘ୍ର ଶୀଘ୍ର ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରର ନିର୍ଦ୍ଦେଶକ ଥିଲେ ଏବଂ ସେ ଯାହା କହୁଥିଲେ ଉଭୟ ଗୋଆ, ଜୟପୁର ଏବଂ ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର। ଅର୍ଥନୈତିକ ବିକାଶ ସହିତ ପର୍ଯ୍ୟଟନ ଶିଳ୍ପର ମଧ୍ୟ ଅନେକ ବିକାଶ ହେବ, ଅନେକ ବିଦେଶୀ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରିକି ଆମର ଭାରତର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକ ଓଡ଼ିଶା ପ୍ରତି ମଧ୍ୟ ଆକୃଷ୍ଟ ହେବେ, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ତା'ର ସେଗୁଡ଼ିକର ମଧ୍ୟ ଏହାଦ୍ୱାରା ବିକାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।